ଦୁର୍ଦ୍ଦିନରେ ବାଲିଆପାଳ ଶ୍ରୀ ଗୋପୀନାଥ ସୂତାକଳ ସୂତାକଳ ପାଲଟିଛି ଭୂତ କୋଠି। 13 ବର୍ଷ ଧରି ସୂତାକଳରେ ପଡ଼ିଛି ତାଲା। ରୋଜଗାର ହରାଇଛନ୍ତି ସ୍ଥାନୀୟ ବାସିନ୍ଦା। ସୁନସାନ କୋଠାଘର, ପକ୍କା ଘରର ଠାଏ ଠାଏ ଦ୍ରୁମ ବସା କଲାଣି। କେଉଁଠି ଛାତ ଭାଙ୍ଗିଗଲାଣି ତ କେଉଁଠି କବାଟ ଝରକା। ଦେଖଣାହାରୀଙ୍କୁ କିଛି ସମୟ ଏହି ବଙ୍ଗଳା ଭୂତ କୋଠିର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ଦିନେ ଏହି ସ୍ଥାନ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦାନାପାଣି ଯୋଗାଉଥିଲା। ବାଲିଆପାଳର ଭାତହାଣ୍ଡି ଭାବେ ଜଣାଥିଲା ଶ୍ରୀ ଗୋପୀନାଥ ସୂତାକଳ, କିନ୍ତୁ ଦୀର୍ଘ 13 ବର୍ଷ ହେବ କମ୍ପାନୀରେ ପଡ଼ିଛି ତାଲା। ସରକାରୀ ଚକ୍ରାନ୍ତରେ ଏହା ବନ୍ଦ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆମର ସୂତାକଳ ଏଠି ଚାଲୁଥିଲେ ଆମର ବହୁତ ବେକାରୀ ଯୁବକ ଏଠି ନିଯୁକ୍ତି ପାଇଥାନ୍ତେ। ଏବେ ତ ବହୁତ ପିଲାମାନେ ନିଯୁକ୍ତି ପାଇଁ ବେକାର ହେଇକି କିଏ ପରିବା ଚାଷ କିଏ ଏମିତି ବହୁତ କରୁଛନ୍ତି। ବହୁତ ହଇରାଣରେ ଆମେ ବହୁତ ଅଭାବ ଅନଟନରେ ଚଳୁଛୁ। ଯଦି ସୂତାକଳ ଆମର ଏଠି ଚାଲୁଥାନ୍ତା ତାହେଲେ ଆମେ ବହୁତ ପିଲାମାନେ ନିଯୁକ୍ତି ପାଇପାରିଥାନ୍ତେ ଆଉ ଆମେ ଖୁସିରେ ସଂସାର ଗଢ଼ିପାରିଥାନ୍ତେ। ସେମାନଙ୍କୁ ସେତେବେଳେ କହିଲେ ଯେ ନିଆଁ ଲାଗିଲା ବୋଲି ଗୋଟେ ପ୍ରହସନ କରି ମିଲ୍ଟାକୁ ବନ୍ଦ କରିଦେଲେ, ଯାହାଫଳରେ କି ମାନେ ହଜାରରୁ ଉର୍ଦ୍ଧ୍ୱ ପରିବାର ସେଠି ପ୍ରତିପୋଷଣ ହୁଏ। ମାନେ ଏଠିକାର ଲୋକ କେତେ ନିର୍ଭର କରୁଥିଲା ତାପରେ ତା ସରକାର ସବୁବେଳେ ତ ହଁ ଚାଲୁ ହେବ ଚାଲୁ ହେବ ଏଇ କହିକି ଦୀର୍ଘ ଦିନ ଧରି ଏମିତି ଆଜି 8-10 ବର୍ଷ ହେଲା ପକାଇ ରଖୁଛନ୍ତି। ଲୋକମାନେ କେଉଁ ହଇରାଣ ହେଉଛନ୍ତି, ଯେଉଁମାନେ ସବୁ ଚାକିରି କଲେ ସେମାନେ ବରବାଦ ହେଇକି କିଏ ଆଉ କିଛି କାମ କରିପାରୁଛନ୍ତି, ସେମାନେ ବୟସ ବି ହେଲାଣି ନା, ତାହେଲେ ବହୁତ ଲୋକ ହଇରାଣ ହେଉଛନ୍ତି। ଯଦି ସେ ସରକାର ଦୟାକରି ଯଦି ସୂତାକଳ ତ ଚାଲୁ କରନ୍ତେ ବହୁତ ଲୋକ ଉପକାର ପାଆନ୍ତେ, ବହୁତ ଲୋକ ଏଠି ପ୍ରତିପୋଷଣ ହୋଇପାରନ୍ତେ ହଜାର ଉର୍ଦ୍ଧ୍ୱ ପରିବାର। 80 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଉଦ୍ୟମରେ ଏହି ସୂତାକଳର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1992ରେ ମିଲ୍ କାର୍ଯ୍ୟକ୍ଷମ ହୋଇଥିଲା ଏବଂ ସ୍ଥାନୀୟ ଅଞ୍ଚଳର 1000ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀ ଏଥିରେ ନିଯୁକ୍ତି ପାଇଥିଲେ। ଏଥିରୁ ଉତ୍ପାଦିତ ସୂତା ରାଜ୍ୟ ଏବଂ ରାଜ୍ୟ ବାହାରରେ ବେଶ୍ ନାମ କରିଥିଲା। ମାତ୍ର 5 ବର୍ଷ ପର୍ଯ୍ୟନ୍ତ ମିଲ୍ ଲାଭରେ ଚାଲିବା ପରେ ଦୁର୍ନୀତି ଓ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ସୂତାକଳର ଦୁରାବସ୍ଥା ଆରମ୍ଭ ହେଲା। 2017ରେ ଏକ ଘରୋଇ କମ୍ପାନୀ ଶାଗ ମାଛ ଦରରେ ଏହି ସୂତାକଳକୁ କିଣିଥିଲା। ତେବେ ମିଲ୍ ଚଳାଇବା ତ ଦୂରର କଥା, ଏବେ ଏହି କମ୍ପାନୀ ମିଲ୍ ଭିତରେ ଥିବା କୋଟି କୋଟି ଟଙ୍କାର ମୂଲ୍ୟବାନ ଯନ୍ତ୍ରପାତି ରାତାରାତି ଗାଏବ କରି ନେଇଥିବା ଅଭିଯୋଗ ହୋଇଛି। ସରକାରଙ୍କର ଇଚ୍ଛା ଶକ୍ତି ନାହିଁ। ତାପରେ ଯେଉଁମାନେ ଲୋକାଲ ପ୍ରତିନିଧି ରହିଲେ, ମନେ କରନ୍ତୁ ଏଠିକାର MLA ଯଦି ପ୍ରଚେଷ୍ଟା କରନ୍ତେ ତାହେଲେ ମଧ୍ୟ ହୋଇପାରନ୍ତା। ଯେଉଁ ସୂତାକଳ ଯାହାର ମୂଲ୍ୟ 100 କୋଟିରୁ ଉର୍ଦ୍ଧ୍ୱ ହେବ ତା'ର ସମ୍ପତ୍ତି, ତାକୁ ଶାଗ ମାଛ ଦରରେ ବିକ୍ରି କରାହୋଇଛି ଏବଂ ସେଠି 500 ପରିବାର ପ୍ରତିପୋଷଣ ହେଉଥିଲେ, ଯେଉଁମାନଙ୍କର ପରିବାରର ଆର୍ଥିକ ମେରୁଦଣ୍ଡ ପୁରା ଭାଙ୍ଗିଯାଇଛି, ସେମାନେ ଆଉ କାମଧନ୍ଦା କିଛି ପାଉନାହାନ୍ତି। ବାଲିଆପାଳରେ ଗୋଟିଏ କେବଳ ଶିଳ୍ପ ଥିଲା ଯେଉଁଟାକି ଗୋପୀନାଥ ସ୍ପିନିଂ, ସେଇଥିରେ ଯେଉଁମାନେ ପ୍ରତିପାଳିତ ହେଉଥିଲେ ସେହିଦିନଠୁ ସେମାନଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଯାହାଫଳରେ ସରକାରର ଅପାରଗତା, ସରକାରର ଇଚ୍ଛାଶକ୍ତି ନାହିଁ, ଯାହାଫଳରେ ଏ କାର୍ଯ୍ୟ ହୋଇପାରୁ। ଭାବରେ ବାଲିଆପାଳରେ ଯେହେତୁ ଶିଳ୍ପାଞ୍ଚଳ ନାହିଁ, ତାକୁ ଯଦି ସୂତାକଳ ନ ହୋଇପାରୁଛି ଆଉ କିଛି ଶିଳ୍ପରେ ପରିବର୍ତ୍ତନ କରାଯାଇ ସରକାର ଯଦି ଇଚ୍ଛା କରନ୍ତେ ତାହେଲେ ଏଠି ଅନେକ ଲୋକ ତାଙ୍କର ପରିବାର ପ୍ରତିପୋଷଣ କରିପାରନ୍ତେ। 2008 ପରଠାରୁ ଯେତେ ସାଧାରଣ ନିର୍ବାଚନ ହୋଇଛି, ପ୍ରତ୍ୟେକ ନିର୍ବାଚନରେ ଶାସକ ଦଳ ବାଲିଆପାଳ ସ୍ପିନିଂ ମିଲ୍ କାର୍ଯ୍ୟକ୍ରମ କରିବା ମୁଖ୍ୟ ପ୍ରସଙ୍ଗ କରି ବାଲିଆପାଳବାସୀଙ୍କୁ ପ୍ରତାରିତ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଗୋପୀନାଥ ସୂତାକଳ ବନ୍ଦ ହେବା ପଛର ରହସ୍ୟ କ'ଣ? କେଉଁ କାରଣରୁ ରୋଜଗାର ହରାଇଲେ ମିଲ୍ କର୍ମଚାରୀ? କାହା ସ୍ୱାର୍ଥରେ ବନ୍ଦ ହେଲା ସୂତାକଳ? ଏହାକୁ ସକ୍ରିୟ କରିବା ପାଇଁ କାହିଁକି ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର? ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।